ହ୍ୟାଲୋ ସାଙ୍ଗମାନେ, welcome back to my another mini vlog। ଯେହେତୁ ଏବେ ଶୀତ ଦିନ ପଡ଼ିଲାଣି, ତ ବାହାରେ ଆସିକି ଖରାରେ ବସିବାଟା ମ୍ୟାଣ୍ଡେଟୋରୀ। ବସିକି ମୁଁ ୟାଙ୍କ ଦୁଇ ଜଣଙ୍କର ଖେଟର ଫେଟର ଖେଳକୁ ଦେଖୁଥିଲି। ଯେହେତୁ କଲେଜରେ ମୋର ଏକ୍ଜାମ୍ ଚାଲିଥିଲା, ପୁଣି ଡ୍ୟୁଟି ବି ଥିଲା, ପୁଣି ଘରେ କାମ, ପୁଣି ମୋର ଟ୍ୟୁସନ୍, ସେଥିପାଇଁ ନା କି ମୁଁ ଭିଡ଼ିଓ ସୁଟ୍ କରିପାରୁଥିଲି, ନା ମୁଁ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିପାରୁଥିଲି। ତ ଏଇଠୁ ମୁଁ ବାହାରି ଭୁରିକି ଯାଇଥିଲି ଟ୍ୟୁସନ୍। ଇଏ ହେଲେ ମୋ ଷ୍ଟୁଡ଼େଣ୍ଟର ମା'। ୟାଙ୍କୁ ଦେଖିକି ଲାଗୁଛି ଇଏ ଦୁଇଟା ଛୁଆର ମା' ବୋଲି। ଆପଣମାନଙ୍କୁ ନ ଲାଗିଲେ ବି ମୁଁ ଆଉ କ'ଣ କରିପାରିବି, କିନ୍ତୁ ଇଏ ପ୍ରକୃତରେ ଦୁଇଟା ଛୁଆର ମା'। ଆଉ ଏଠି ଇଏ ଏଇ ଛୁଆଟାକୁ ବୁଝାଉଥିଲେ କି ପାଠ ପଢ଼, ପାଠ ପଢ଼ ବୋଲି। ଆଉ ଆ ନାଁ ହେଉଛି ଗୁଗୁ। ଆକୁ ଏଇଠି ଛାଡ଼ି ଦେଇକି ଗଲେ। ମୁଁ ଆକୁ ଜଷ୍ଟ ଦେଖାଉଛି। ଇଏ ତା ଭାଇ ପ୍ୟାଣ୍ଟ ପିନ୍ଧିଥିଲା। ପ୍ୟାଣ୍ଟ ଆସିକି କେଉଁଠି ପଡ଼ିଲାଣି, ଆପଣ ଖାଲି ଦେଖନ୍ତୁ। ତ ଇଏ ଏଇଠି ବହୁତ ଦୁଃଖିତ ଥିଲା, ଯେହେତୁ ଇଏ ତାହା ଭାଇ ପ୍ୟାଣ୍ଟ ପିନ୍ଧିଥିଲା। ତା ଭିତରେ ଆକୁ ପୁଣି କୁହାହେଉଥିଲା କି ପାଠ ପଢ଼ୁ ବୋଲି। ତାପରେ ପାଠ ପଢ଼ା ନାଁ ଶୁଣିକି ଆପଣମାନେ ଦେଖିପାରୁଥିବେ ତା'ର ହାଲାତ। ଆଉ 2 ମିନିଟ୍ ପରେ ଇଏ ଏମିତି ବିହେଭିଅର୍ କରୁଥିଲା। ଟ୍ୟୁସନ୍ ସାରିକି ଆସିକି ମୁଁ ମୋ ମାଆଙ୍କୁ କହୁଥିଲି କି ମୋ କାନଫୁଲ ଖୋଲେ ବୋଲି, କାରଣ କଲେଜରେ କହିଛନ୍ତି ସେ ଉପର କାନର ଛୋଟିଆଟେ ବି ସେ କାନରେ ରହିବନି। ତ ଏଇଠି ଦେଖିପାରୁଥିବେ, ମୋ କାନରେ ଆଉ କିଛି ନାହିଁ, ନା କାନରେ, ନା ବେକରେ, ନା କେଉଁଠି କିଛି ବି ନାହିଁ। ତାପରେ ମୁଁ ରେଡ଼ି ସେଡ଼ି ହେଇକି ଯାଇଥିଲି ଡ୍ୟୁଟି। ଡ୍ୟୁଟିରେ ତ ମୋର ଫୋନ୍ ଆଲାଉ ନାହିଁ। ତ ଆସିଲା ବେଳକୁ ମୁଁ ଯାଇଥିଲି ମାର୍କେଟ ଆଉ ମାର୍କେଟରୁ ଆଣିଥିଲି ରୁଟି ଆଉ ତଡ଼କା, ଘରେ ଆସିକି ଖାଇବି ବୋଲି। ଏମିତିକା ମୁଁ ମୋ ଗୋଟେ ଦିନକୁ ବର୍ବାଦ କରିସାରିଲା ପରେ ଖାଇ ପିଇକି ଶୋଇପଡ଼ିଲି। ଆଉ ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। Tata, bye.